କ୍ଲବ ତରଫରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ। ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ଲାୟନ୍ସ ଟ୍ରେନ୍ର ସଭାପତି ଶ୍ରୀମତୀ ବିନ୍ଦୁ ସାହୁଙ୍କ ସଭାପତିତ୍ୱରେ ମହିଳା ଦିବସ ପାଳିତ ହୋଇଯାଇଛି। ଆର୍ଥିକ ସ୍ତରରେ ଦୁର୍ବଳ ତଥା ଜଣେ ବିଧବା ମହିଳା ଅପର୍ଣ୍ଣା ସାମନ୍ତଙ୍କୁ କ୍ଲବ ତରଫରୁ ଏକ ସିଲେଇ ମେସିନ୍ ଦିଆଯାଇଛି। ସଭା ଆରମ୍ଭରେ ଶ୍ରୀମତୀ ସୁମନ ଜେନ୍ ମହିଳା ସଶକ୍ତିକରଣ ଉପରେ ତାଙ୍କ ରଚନା ପାଠ କରିଥିଲେ। କ୍ଲବର ସଦସ୍ୟ ଈଶ୍ୱର ଜେନ୍, ଡକ୍ଟର ଘନଶ୍ୟାମ ଜେନ୍, ସଞ୍ଜୟ କୁମାର ନାୟକ ମଧ୍ୟ ଏହି ଦିବସ ଉପଲକ୍ଷେ ନିଜ ନିଜର ବିଚାର ପ୍ରକଟ କରିଥିଲେ। ସକାଳୁ କିଛି ମହିଳାଙ୍କୁ କ୍ଲବ ସଭାପତି ଏବଂ ସଦସ୍ୟଙ୍କ ଦ୍ୱାରା ଉପହାର ପ୍ରଦାନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।